ହଳଦିଆ ଗ୍ରାମରେ ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଆଦିବାସୀ ଶ୍ରେଣୀର ପରିବାର ବସବାସ କରନ୍ତି। କିନ୍ତୁ ଏହି ଗ୍ରାମରେ ପାନୀୟ ଜଳର ସଙ୍କଟ ଲାଗି ରହିଛି। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ହେଉ ଅବା ସ୍ୱଜଳଧାରା ଯୋଜନା ଗାଁରେ ଫେଲ ମାରିଛି। ସରକାର ଘରକୁ ଘର ପାଣି ଯୋଗାଇବା କଥା କହୁଥିବା ବେଳେ ଏହାର ଓଲଟା ଚିତ୍ର ସାମ୍ନାକୁ ଆସିଛି। ଗାଁରେ ଦୁଇ ଦୁଇଟି ସରକାରୀ ଗଭୀର ନଳକୂପ ଥିଲେ ମଧ୍ୟ ତାହା ପରିତକ୍ତ ଅବସ୍ଥାରେ ପଡ଼ି ରହିଛି। ଅଚଳ ହୋଇ ପଡ଼ି ରହିଥିବାରୁ ଲୋକେ ସେହି କୂଅର ପାଣିକୁ ବ୍ୟବହାର କରିପାରୁନାହାନ୍ତି। ଗାଁରେ ସୋଲାର ପାଣି ପମ୍ପଟିଏ ବସିଥିଲେ ମଧ୍ୟ ସେ କିଛି ଦିନ ଚାଲିବା ପରେ ସମ୍ପୂର୍ଣ୍ଣ ଖରାପ ହୋଇ ରହିଛି। ଆଜି ଯାଏଁ ସବୁ ମରାମତି କାର୍ଯ୍ୟ କରିବା ପାଇଁ ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଭିଡ଼ ଜମିଲେ ତ ନେଇପାରିବେ ନାହିଁ ନା, ସେଇଟା ସୋଲାର ଟ୍ୟାପ୍ଟା ବନ୍ଦ ହେଇଯାଇଛି ଆଉ ଭିଡ଼ ହେଲେ ଏଠି କେଉଁଠି ଆଉ ହେବ। କେତେ ଦିନ ହେଲାଣି ଏମିତି ଖରାପ ହେଇକି ପଡ଼ିଛି? ଏମିତି 2-3 ବର୍ଷ ହେଲାଣି ପଡ଼ି ରହିଛି। ଏ ବାବଦରେ ଆପଣ ସରପଞ୍ଚ ବିଡ଼ିଓଙ୍କୁ ଜଣେଇଛନ୍ତି? ହଁ କହିଥିଲୁ, ତ କରିବା ଏବେ କରିବା ଆସନ୍ତା ବର୍ଷ କରିବା, ଏମିତି ରହିଯାଇଛି ଆଉ କଥାଟା। କେତେ ଲୋକ ଏଠୁ ପାଣି ନେଉଛନ୍ତି? ପାଣି କହିଲେ ସାର୍ ଏଠୁ 500-600 ନେଇଯାଉଛନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ସାର୍ ନେଇକି ଯାଉଛନ୍ତି ପାଣି। ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଥିବ? ହଁ ଲମ୍ବା ଲାଇନ୍ ପଡ଼ୁଛି, ସନ୍ଧ୍ୟାରେ ବି ସକାଳେ ବି। ସୋଲାର ଫୋଲାର ବସିଛି ହେଲେ ପାଣି ଆସିତେ ନାହିଁ, 4 ବର୍ଷ ହେଲାଣି ଆମର କିଛି ପାଣି ବସା ହେଇଛି ହେଲେ ବି ଆମର କିଛି ସୁବିଧା ହେଇପାରିତେ ନାହିଁ, ତେଣୁକରି ଅସୁବିଧା ହେଉଛି ଆଉ। ଗାଁରେ ତ ଦେଖିବାକୁ ମିଳିଛି ଦୁଇଟା କୂଅ ଅଛି, ସରକାରୀ କୂଅ କାହିଁ? ସରକାରୀ କୂଅ ଥିଲେ କ'ଣ ହେଲା, ପାଣିରୁ ପାଣି ହେଉନାହାନ୍ତି କୂଅରେ, ଆଉ 200-250 ଲୋକ ଗୋଟେ ନଳକୂଅରେ ପାଣି ପିଉଛୁ, ଆଉ ସରକାରକୁ ଆଉ କ'ଣ କହିବୁ, ପାଣିର ସୁବିଧା କରନ୍ତୁ ବୋଲି କହିବୁ ଆଉ କ'ଣ କହିବୁ। ପାଣି ପାଇଁ ଆମ ହଳଦିଆରେ ବହୁତ ଅସୁବିଧା ହେଉଛି, ଆଉ ଖରାଦିନ ଆସିଛି ପାଣି ଶୁଖିଯିବ ଆଉ ପାଣି ମଇଳା ହେଇଯିବ, ଗୋଟେ କୂଅରୁ ଏଇ ଗାଁ ଯେତେ ଗୋଟେ ସାହିରେ ଖାଉଛୁ ଆଉ। ବର୍ଷା ଦିନେ ବନ୍ଧଟା ଅଛି, ପାଣି ହୁଏ ବେଳକୁ ଏଇଟା ବି ହୁଏ। ଖରାଦିନ ପ୍ରାରମ୍ଭରୁ ପାନୀୟ ଜଳର ସଙ୍କଟ ଦେଖାଯାଇଥିବା ବେଳେ ଗ୍ରାମବାସୀ ଏବେ ଚିନ୍ତାରେ। ଆଗକୁ ଏହାର ପ୍ରତିକାର ନିଆ ନଗଲେ ଗ୍ରାମବାସୀ ପାନୀୟ ଜଳ ଟିକକ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେବେ। ଗ୍ରାମବାସୀଙ୍କ କହିବା ମୁତାବକ ଯେଉଁ ହଳଦିଆ ଗାଁରେ ଏକ ଉଚ୍ଚ ପାଣି ଟାଙ୍କି ଅଛି, ତାହା ମଧ୍ୟ ଘରକୁ ଘର ପାଣି ଯୋଗାଇବା ପାଇଁ ଅସମର୍ଥ। ତେବେ ଯଦି ଗ୍ରାମରେ ପରିତକ୍ତ ଅବସ୍ଥାରେ ପଡ଼ି ରହିଥିବା ଦୁଇଟି ସରକାରୀ ଗଭୀର କୂଅ ଓ ନଳକୂଅଗୁଡ଼ିକୁ ଓ ଲାଗିଥିବା ସୋଲାର ପାଣି ପମ୍ପଟିକୁ ପ୍ରଶାସନ ପକ୍ଷରୁ ମରାମତି କରାଯାଏ, ତେବେ ଗ୍ରାମବାସୀଙ୍କ ପାନୀୟ ଜଳ ସଙ୍କଟ ଦୂର ହୋଇପାରନ୍ତା। ସରକାର ତ ସିଏ ଯୋଜନା କରି ଚାଲିଛନ୍ତି ଯେ ଘରେ ଘରେ ପାଣି ପହଞ୍ଚିବ, ଆଉ ପାଣି କାହିଁ ପହଞ୍ଚୁଛି? ଆମର ତ ଏଠି ମାନେ ସ୍ୱଜଳଧାରା ସିଷ୍ଟମ୍ ନାହିଁ, କି ଘରେ ଘରେ କି ପାଇପ୍ ଲାଇନ୍ ନାହିଁ, ଅଲଗା ଗାଁରେ ସବୁ ପାଇପ୍ ଲାଇନ୍ ହୋଇଗଲାଣି, କିନ୍ତୁ ଏ ଗାଁରେ କିଛି ପାଇପ୍ ଲାଇନ୍ର ସୁବିଧା କିଛି ହୋଇପାରୁନି, କି ପାଣିର କିଛି ମାନେ ସୁବିଧା ହୋଇପାରୁନି, ତେଣୁକରି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ଅସୁବିଧା ହେଉଛି ଆଉ। କେମିତି କ'ଣ ପୁଣି ନେଉଛନ୍ତି ପାଣି, କେମିତି ଚଳୁଛନ୍ତି? ବହୁତ ଭିଡ଼ ହେଉଛି ସାର୍, ଅଳ୍ପ ନଳକୂଅ ବି ଅଛି, କୂଅ ବି କମ୍ ଅଛି, ପାଣି ଶୁଖିଯାଏ ଖରାଦିନ ହେଲେ, ଆଉ ଭିଡ଼ ଜମେ, ଅସୁବିଧା ହେଉଛି। ଦୁଇଟା କୂଅ ହେନେ ବହୁତ ଲୋକ ସାର୍, 1200 କେତେ ଲୋକ ହେବ, ସେଇ ଗାଁରେ ଭିଡ଼ ହେଇଯାଉଛି ଆଉ ପାଣି ଆଣିଲା ବେଳକୁ। ହଁ ଆମ ଗାଁରେ ପାଣି ଟାଙ୍କି ଦୀର୍ଘ ଦିନ ହେଲା ବସିଛି ଏବଂ 3 କିଲୋମିଟର ପାଇପ୍ ପଡ଼ିଛି, କିନ୍ତୁ ସେଥିରେ କିଛି କାମ ହେଉନାହିଁ, କେହି ସେଥିରେ ଉପକୃତ ହେଉନାହାନ୍ତି। ସୋଲାର ପାଣି ପମ୍ପ ମଧ୍ୟ ସେଇଟା ବି ଅଚଳ ହୋଇପଡ଼ିଛି, ଯାହାଫଳରେ କି ଲୋକଙ୍କର କୌଣସି ସୁବିଧା ହେଉନାହିଁ। ତେବେ ହଳଦିଆ ଗ୍ରାମରେ ବସବାସ କରୁଥିବା 300ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଯେଉଁ ଏଇ ହଳଦିଆ ଗାଁରେ 300ରୁ ଉର୍ଦ୍ଧ୍ୱ ଆଦିବାସୀ ଶ୍ରେଣୀର ପରିବାର ଏଠି ବସବାସ କରନ୍ତି, ତେବେ ଏମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଡ଼ିଓଙ୍କୁ ସରପଞ୍ଚକୁ, ଏପର୍ଯ୍ୟନ୍ତ ପାନୀୟ ଜଳର ସୁବିଧା ଟିକେ ଏପର୍ଯ୍ୟନ୍ତ ହୋଇପାରିଲାନି ହଳଦିଆ ଗାଁରେ। ତେବେ ଏହି ଖବରର ପ୍ରସାରଣ ପରେ ଏହି ହଳଦିଆ ଗାଁରେ କେବେ ପାନୀୟ ଜଳର ବ୍ୟବସ୍ଥା ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଶୁକ୍ଲି ବ୍ଲକରୁ ହଳଦିଆ ଗାଁରୁ କିଶୋର କୁମାର ସେଠୀ, ଆର୍ଗସ୍ ନ୍ୟୁଜ୍।